ରାତି ଗୋଟାଏରୁ ଭୋର ଚାରିଟା ପର୍ଯ୍ୟନ୍ତ କଲେ ଗଣଦୁଷ୍କର୍ମ। ଜଣକ ପରେ ଜଣେ ତିନି ଜଣ ମିଶି ମହିଳାଙ୍କ ସର୍ବସ୍ୱ ଲୁଟି ନେଲେ। ଯମୁନା ଏକ୍ସପ୍ରେସୱେରେ ଚଳନ୍ତା ଗାଡ଼ି ଭିତରେ କରିଥିଲେ ଦୁଷ୍କର୍ମ। ରାତି ପ୍ରାୟ 8:30 ହୋଇଥିଲା। ମହିଳା ଜଣକ ତାଙ୍କ ଘରକୁ ଯିବା ପାଇଁ ଇକୋ ଗାଡ଼ିରେ ବସିଥିଲେ। ବାସ୍ ଏହା ପରେ ସବୁକିଛି ବଦଳି ଯାଇଥିଲା। ଗାଡ଼ି ଗଡ଼ିବା ସହ ମହିଳା ଜଣକ ଗାଡ଼ି ଭିତରେ ହେଉଥିଲେ ଦୁଷ୍କର୍ମର ଶିକାର। ଥଣ୍ଡା ରାତିର ଦିଲ୍ଲୀର ରାସ୍ତା ଉପରେ ଆଉ ଏକ ଦୁଷ୍କର୍ମର କଳଙ୍କିତ ଫର୍ଦ୍ଦ ଲିପିବଦ୍ଧ ହେଉଥିଲା। ଜଣକ ପରେ ଜଣେ ତିନି ଘଣ୍ଟା ଧରି ତିନି ଜଣ କରିଥିଲେ ଦୁଷ୍କର୍ମ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ନୋଏଡ଼ାର ଯମୁନା ଏକ୍ସପ୍ରେସୱେରେ। ୟୁପିର ନୋଏଡ଼ାରୁ ଆଗ୍ରା ଯାଉଥିବା ମହିଳାଙ୍କୁ ଯମୁନା ଏକ୍ସପ୍ରେସୱେରେ ଗଣଦୁଷ୍କର୍ମ କରାଯାଇଛି। ସୂଚନା ମୁତାବିକ ପୀଡ଼ିତା ଜଣକ ନୋଏଡ଼ାର ସେକ୍ଟର 37ରେ ରାତି ପ୍ରାୟ 8:30 ନିଜ ଘରକୁ ଯିବା ପାଇଁ ଏକ ଇକୋ ଗାଡ଼ିରେ ବସିଥିଲେ। ତେବେ ଗାଡ଼ିରେ ପୂର୍ବରୁ 6 ଜଣ ଯାତ୍ରୀ ବସିଥିଲେ। ଆଉ ଗାଡ଼ି ଫିରୋଜାବାଦରେ ପହଞ୍ଚିଲା ବେଳକୁ ସବୁ ଯାତ୍ରୀ ଓହ୍ଲାଇ ପଡ଼ିଥିଲେ। କେବଳ ପୀଡ଼ିତା ଜଣକ ହିଁ ଗାଡ଼ିରେ ବସିଥିଲେ। ସମୟ ଗଡ଼ି ଚାଲିଥାଏ ଆଉ ରାତି ବଢ଼ିବା ସହ ଡ୍ରାଇଭର ଜୟପାଲର ମନରେ ବଢ଼ି ଚାଲିଥିଲା ଦୁଷ୍କର୍ମ କରିବାର ଲାଳସା। ସେଥିପାଇଁ ଗାଡ଼ି ଖାଲି ରାସ୍ତା ଉପରେ ଏଣେତେଣେ ଗଡ଼ୁଥାଏ। ପୀଡ଼ିତା ଜଣକ ରାସ୍ତା ଜାଣିନଥିବାରୁ ଡ୍ରାଇଭରକୁ ସୁବିଧା ହୋଇଥିଲା। ଏହାପରେ ଗାଡ଼ି ଚାଳକ ଜୟପାଲ ତାର ଦୁଇ ଜଣ ସାଙ୍ଗକୁ ଫୋନ୍ କରି ଡକାଇଥିଲେ। ଦୁଇ ଜଣ ସାଙ୍ଗ ଆସିବା ପରେ ତିନି ଜଣ ଯାକ ମିଶି ମହିଳାଙ୍କୁ ତିନି ଘଣ୍ଟା ଧରି ଯମୁନା ଏକ୍ସପ୍ରେସୱେରେ ଗଣଦୁଷ୍କର୍ମ କରିଥିଲେ। ତେବେ ଦୁଷ୍କର୍ମ ସରିବା ପରେ ଅଟୋରେ ବସାଇ ଛାଡ଼ିଦେଇଥିଲେ ନରରାକ୍ଷସମାନେ। ସେପଟେ ପୀଡ଼ିତା ଜଣକ ଯେତେବେଳେ ପୋଲିସକୁ ଏହି ଘଟଣା ସମ୍ପର୍କରେ କହିଥିଲେ ସେତେବେଳେ ପୋଲିସ ସଙ୍ଗେ ସଙ୍ଗେ ସିସିଟିଭି ଚେକ୍ କରି ତିନି ଜଣଙ୍କୁ ଗିରଫ କରିଛି। ଅଭିଯୁକ୍ତମାନଙ୍କୁ ଗିରଫ କରି ଜେଲ୍କୁ ପଠାଇ ଦେଇଛି ପୋଲିସ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର। No sale, no payment, credit up to 50 lakhs, selling company risk, franchise outlet mein jogajog karantu।